ଏଇ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। OLXରେ ଜଣେ ବିକ୍ରି କରୁଥିଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ CPU, ଖୁବ୍ କମ୍ ଦିନ ୟୁଜ୍ କରିଛନ୍ତି। ତା'ର କନଫିଗରେସନ୍ କ'ଣ ଥିଲା ସେ ବିଷୟରେ ମୁଁ ତାଙ୍କ ସହିତ ଡିଟେଲ୍ସ କଥା ହେଇଥିଲି, କିନ୍ତୁ ସେ ଟୋଟାଲ୍ କନଫିଗରେସନ୍ଟା ମୋତେ ଦେଇନଥିଲେ। ମୋତେ କାଲି ଦେଲେ, ତା'ର କନଫିଗରେସନ୍ଟା ଦେଲେ, ସେଥିରେ କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ସେଇଟା ଆକ୍ଚୁଆଲି ଗୋଟେ ଏଡ଼ିଟିଂ CPU। ଯଦି ଆପଣ ଏଡ଼ିଟିଂ କରିବେ ଏବଂ ଗେମିଂ ଯେବେ ଆପଣ ଖେଳିପାରିବେ, କାରଣ ସେଇଟା ହେଉଛି 13 ଜେନେରେସନ୍ 12 କୋର୍ ପ୍ରୋସେସର୍। 13 ଜେନେରେସନ୍ 12 କୋର୍ ପ୍ରୋସେସର୍। ଆମେ ଯେଉଁଟା ସାଧାରଣତଃ ୟୁଜ୍ କରନ୍ତି 4 କୋର୍ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 6 କୋର୍, କିନ୍ତୁ ସେଇଟା ହେଉଛି 12 କୋର୍, ଯେଉଁଟାକି ମାନେ ଖୁବ୍ ବଢ଼ିଆ ଏଡ଼ିଟିଂ ସେଇଟା କରିହେବ। ସେଥିରେ ଯାହା ଯାହା ସବୁ ଦେଇଛନ୍ତି ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଥିରେ ସେ ପକାଇଛନ୍ତି ପ୍ରୋସେସର୍ କ'ଣ ପକାଇଛନ୍ତି, ର୍ୟାମ୍, ମଦରବୋର୍ଡ଼, GPU ବା ଗ୍ରାଫିକ୍ସ କାର୍ଡ଼, SSD କ'ଣ ଅଛି, ହାର୍ଡ଼ ଡିସ୍କ କ'ଣ ଅଛି, SMPS କ'ଣ ଅଛି ଏବଂ କ୍ୟାବିନେଟ୍ କ'ଣ ଅଛି। ଏତିକି ହେଲା ଜିନିଷ। ଗୋଟେ CPUରେ ଏତିକି ଜିନିଷ ତ ମେନ୍ ଜିନିଷ। ପ୍ରୋସେସର୍ ଯେଉଁଟା ପଡ଼ିଛି ସେଇଟା ହେଉଛି ବହୁତ ପାୱାରଫୁଲ୍ ପ୍ରୋସେସର୍ଟା ପଡ଼ିଛି, ଯେଉଁଟାକି 13 ଜେନେରେସନ୍ର 13400F ସିରିଜ୍ର ପଡ଼ିଛି, ଯେଉଁଟାକି ଆପଣ ପକାଇବେ କ'ଣ ଗ୍ରାଫିକ୍ସ କାର୍ଡ଼ କମ୍ପଲସରି ପକାଇବେ। ଏବଂ ଅନଲାଇନ୍ରେ ତା'ର ପ୍ରାଇସ୍ ଅଛି ବର୍ତ୍ତମାନ 19,500 ଟଙ୍କା, ଯେଉଁଟାକି 12 କୋର୍ ପ୍ରୋସେସର୍, ଯେଉଁଟାକି ମାନେ ଏଡ଼ିଟିଂ କରିବା ପାଇଁ ଆପଣଙ୍କର ଯଦି 180 ପିକ୍ସେଲ୍ରେ ଯଦି ଏଡ଼ିଟିଂ କରିବେ ପୁରା ପାଣି ଭଳିଆ, ପୁରା କାଚ ଭଳିଆ ଚାଲିବ ଆପଣଙ୍କର ଯଦି ଭିଡ଼ିଓ ଏଡ଼ିଟିଂ କରିବେ। ଭଲ ଗ୍ରାଫିକ୍ସ କାର୍ଡ଼ ଯଦି ତା ସହିତ ଗୋଟେ ଆଡ଼୍ କରିବେ। ବର୍ତ୍ତମାନ ଯେଉଁ ଗ୍ରାଫିକ୍ସ କାର୍ଡ଼ଟା ପଡ଼ିଛି ସେଇଟା ଟିକେ କମ୍ ଦାମିକା ପଡ଼ିଛି, ତଥାପି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ର୍ୟାମ୍ ଯେଉଁଟା ପଡ଼ିଛି ସେଇଟା ହେଉଛି 16 GB ର୍ୟାମ୍ ପଡ଼ିଛି, ଯାହାର ଦାମ୍ ବର୍ତ୍ତମାନ ଅନଲାଇନ୍ ପ୍ରାଇସ୍ ଅଛି 12,000 ଟଙ୍କା। 16 GB ର୍ୟାମ୍ ପଡ଼ିଛି 12,000 ଟଙ୍କା। ଆଉ ପ୍ରୋସେସର୍ ଯେଉଁଟା ପଡ଼ିଛି 13 ଜେନେରେସନ୍ ଇଣ୍ଟେଲ୍ ପ୍ରୋସେସର୍, 13 ଜେନେରେସନ୍ 19,500 ଟଙ୍କା ତାର ପ୍ରୋସେସର୍ ରହୁଛି। ମଦରବୋର୍ଡ଼ ଯେଉଁଟା ଅଛି ସେଇଟା ଭଲ ମଦରବୋର୍ଡ଼ଟା MSI B760MP ମଦରବୋର୍ଡ଼, ଯେଉଁଟାକି 12,500 ଟଙ୍କା ଅଛି। GPU ବା ଗ୍ରାଫିକ୍ସ କାର୍ଡ଼ ଯେଉଁଟା ପଡ଼ିଛି 750 Tiର ଗୋଟେ ପକାଇଛନ୍ତି 3,700 ଟଙ୍କା, ଜଷ୍ଟ ଡିସପ୍ଲେ ପାଇଁ, କିନ୍ତୁ ଏଡ଼ିଟିଂ କରିପାରିବ। ଆଉ SSD ପଡ଼ିଛି 256 GB SSD, ଯେଉଁଟା ଦାମ୍ ରହୁଛି 3,500 ଟଙ୍କା। ହାର୍ଡ଼ ଡିସ୍କ ପଡ଼ିଛି 2 TB ହାର୍ଡ଼ ଡିସ୍କ, ଯେଉଁଟାକି ବର୍ତ୍ତମାନ ପ୍ରାଇସ୍ ଅଛି 8,000 ଟଙ୍କା। ଏଇ 8,000 ଟଙ୍କା ଯେଉଁଟା ଥିଲା ସେଇଟା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4,000 କି 4,500 ଟଙ୍କା ଥିଲା, ମାନେ ମାସେ ଦେଢ଼ ମାସ ତଳେ। SMPS ଯେଉଁଟା ପଡ଼ିଛି ଭଲ ଅଛି 650 ୱାଟ୍ର, ଯେଉଁଟାକି 5,000 ଟଙ୍କା ପଡ଼ିଛି। SMPS ଯେଉଁଟା ପଡ଼ିଛି ଭଲ କମ୍ପାନୀର। କ୍ୟାବିନେଟ୍ ଯେଉଁଟା ପଡ଼ିଛି MSI MAG 4111R ମିଡ୍ ଟାଉନ୍, ଯାହାର ଦାମ୍ ରହିଛି 3,000 ଟଙ୍କା। ତ ଏମିତି ମିଶାଇଲେ ତାଙ୍କର ଟୋଟାଲି ପ୍ରାଇସ୍ ହେଉଛି 67,200 ଟଙ୍କା, କିନ୍ତୁ ସିଏ କିଣିଥିଲେ 62 ନା 63,000 ଟଙ୍କାରେ କିଣିଥିଲେ ବୋଲିକିରି ମୁଁ ତାଙ୍କ ସହିତ କଥା ହେଉଥିଲି, ଆପଣମାନେ ବି ଶୁଣିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରାଇସ୍ ବଢ଼ିଯାଇଛି। ସିଏ ଆକ୍ଚୁଆଲି ମାନେ ଯିଏ ବିକ୍ରି କରୁଛନ୍ତି ସିଏ ବି ଜାଣିନାହାନ୍ତି ପ୍ରାଇସ୍ଟା ଏତେ ବଢ଼ିଯାଇଛି ବୋଲି। କୌଣସି ଲୋକ ଜାଣିନାହାନ୍ତି ଏବେ ଏତେ ପ୍ରାଇସ୍ ସବୁ ବଢ଼ିଯାଇଛି, ଯାହା ପାଖରେ ସବୁ କମ୍ପ୍ୟୁଟର ଗୁଡ଼ାକ ଅଛି। କାରଣ କମ୍ପ୍ୟୁଟର ଯିଏ ରେଗୁଲାର ବିକ୍ରି ବଟା କରନ୍ତି, ଦୋକାନୀ ଫୋକାନୀ ସବୁ ଜାଣିଥାନ୍ତି ଯେ ପ୍ରାଇସ୍ଟା ବଢ଼ିଛି, କିନ୍ତୁ ଯେଉଁମାନେ ଯାହା ପାଖରେ ସବୁ କମ୍ପ୍ୟୁଟର ଅଛି ଏବଂ ସେମାନେ ଅନ୍ୟ କାମରେ ସବୁ ବ୍ୟସ୍ତ ହୁଅନ୍ତି, ସେମାନେ ଜାଣନ୍ତିନି ଯେ ପ୍ରାଇସ୍ ବର୍ତ୍ତମାନ ଏତେ ବଢ଼ିଯାଇଛି ବୋଲିକିରି। ଆଚ୍ଛା, ସେ ଯେଉଁ 67,200 ଟଙ୍କା ସିଏ କିଣିଥିଲେ କିନ୍ତୁ 63 ନା 64,000 ଟଙ୍କାରେ, ସେ କିନ୍ତୁ 52,200 ଟଙ୍କା ଲେଖିଛନ୍ତି ବିକ୍ରି କରିବ ବୋଲିକିରି। ଆପଣ ଯଦି ଏଇଟାକୁ କିଣିବେ ତାହେଲେ ମୋତେ କୁହନ୍ତୁ ଏହାର ପ୍ରାଇସ୍ କେତେ ହେବ। କିନ୍ତୁ ମୋର ମତାମତ ହେଉଛି ଏହାର ଦାମ୍ ଯଦି ସେ 40,000ରୁ 43,000 ଟଙ୍କାରେ ନିଏ, ଯଦି ଏ ଲୋକ ଯେଉଁ ବିକ୍ରି କରିବେ OLX ଯେଉଁଟା ଦେଇଥିଲେ 52,200 ଟଙ୍କା ଦେଇଛନ୍ତି, ଯଦି 40ରୁ 43,000 ଟଙ୍କା ଯଦି ବିକ୍ରି କରନ୍ତି ତାହେଲେ ଭଲ ପ୍ରାଇସ୍ରେ ଆପଣ ପାଇବେ ବୋଲିକିରି ମୁଁ ଭାବୁଛି। 43,000 ଟଙ୍କା କି ଯଦି ମ୍ୟାକ୍ସିମମ୍ ହେଇକିରି ଯଦି 44,000 ଟଙ୍କା ଗଲା ତାହେଲେ ବି ଚଳିବ। 44,000 ଟଙ୍କାରେ ଗଲା ଯଦି ଚଳିବ, କାରଣ ଏଥିରେ ଆପଣଙ୍କୁ ଷ୍ଟୋରେଜ୍ ଭଲ ଅଛି। 8,000 ଟଙ୍କାର ଯେଉଁଟା 2 TBର ହାର୍ଡ଼ ଡିସ୍କ ଅଛି, 16 GB ର୍ୟାମ୍ ଅଛି। ଆପଣ ଭାବନ୍ତୁ ବର୍ତ୍ତମାନ 2,000 ଟଙ୍କା, ମାନେ ଯେଉଁଟା 2,000 କି 3,000 ଟଙ୍କା ଥିଲା ସେଇଟା ବର୍ତ୍ତମାନ 12,000 ଟଙ୍କା ବଢ଼ିଯାଇଛି। ଆଉ ବର୍ଷେ ଆଉ ମାନେ ଆପଣ ଭାବନ୍ତୁନି ଯେ ଆଉ ରେଟ୍ କମିବ ବୋଲିକିରି। ର୍ୟାମ୍ ଗୁଡ଼ାକ ଯେଉଁ ଆକାରରେ ଯେଉଁ ବଢ଼ିଛି ପ୍ରାଇସ୍ ଗୁଡ଼ାକ, ଆଉ ଏ 2 ବର୍ଷ ଭିତରେ ରେଟ୍ କମିବାର ନାହିଁ, ବରଂ ଆହୁରି ଅଧିକା ବଢ଼ିବାର ଅଛି। ଆଉ ବର୍ତ୍ତମାନ ଗ୍ରାଫିକ୍ସ କାର୍ଡ଼ ପ୍ରାଇସ୍ ବଢ଼ିନି, ସିଏ ବି ଆହୁରି ବଢ଼ିବାର ମାନେ ଅଛି, ବଢ଼ିବାର ଅଛି ଆଗକୁ। ତେଣୁ ଯଦି ଆପଣ 40ରୁ 44,000 ଟଙ୍କା ଭିତରେ ଏଇଟାକୁ ଆପଣ ବାର୍ଗେନିଂ କରିକିରି ଆଣିପାରିବେ ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ତାଙ୍କ ସହିତ କଥା ହେବି। 40,000 ଟଙ୍କାରୁ ଷ୍ଟାର୍ଟିଂ କରିବି, 41, 42, 43, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 44,000 ଟଙ୍କାଟେ ବି ଅଧିକା ଦେବାର ନାହିଁ। ଯଦି ବି ସେ 43-44,000 ଟଙ୍କା ଦିଅନ୍ତି ତାହେଲେ ଆପଣ ଭଲ କମ୍ପ୍ୟୁଟରଟେ ପାଇବେ ବୋଲିକିରି ମୁଁ ଆଶା କରୁଛି। ମାନେ 100% ଭଲ ହେବ। ଯଦି 43ରୁ 44 ଭିତରେ 42,000 ଟଙ୍କା ଭିତରେ ସେ ଦେଲେ, ରାଜି ହେଲେ, ତାହେଲେ ଭଲ ସିଷ୍ଟମ୍ ଗୋଟେ ପାଇବେ ବୋଲିକିରି ମୁଁ ମାନେ 100% ସିଓର। ମୋ ନମ୍ବର ହେଲା 9040460604। ମୁଁ ତାଙ୍କ ସହିତ କଥା ହେବି, କଥା ହେଲା ପରେ ଦେଖାଯାଉ କ'ଣ ହେଉଛି, ତାପରେ କ'ଣ ମାନେ ମୁଁ କଥାବାର୍ତ୍ତା କରିବି ତାଙ୍କ ସହିତ। ଯଦି ପସିବୁଲ୍ ହୁଏ ତାଙ୍କ ସହିତ ଭିଡ଼ିଓ ରେକର୍ଡ଼ିଂ କରିବେ, ମୁଁ ଆପଣଙ୍କୁ ଶୁଣେଇବି।